ନମସ୍କାର। ଚନ୍ଦ୍ରରେ ପହଞ୍ଚିଛି ଭାରତ। ଅନାବିଷ୍କୃତ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପିଛି ଚନ୍ଦ୍ରଯାନ 3। ବିଶ୍ୱର ପ୍ରଥମ ଦେଶ ଭାବରେ ଭାରତ ଏହି ଐତିହାସିକ ସଫଳତା ସାଉଁଟିଛି। ସାଉଥ ପୋଲରେ ସଫଳତାର ସହିତ ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ତା ଭିତରୁ ବାହାରିଛି ରୋଭର ପ୍ରଜ୍ଞାନ। ଏବେ ଚନ୍ଦ୍ରପୃଷ୍ଠରେ ଗଡ଼ିଛି ରୋଭର ପ୍ରଜ୍ଞାନ। ଇସ୍ରୋର ନଜର ଏବେ ପ୍ରଜ୍ଞାନ ଉପରେ। ଚନ୍ଦ୍ରପୃଷ୍ଠର କେଉଁ ରହସ୍ୟମୟ ତଥ୍ୟ ଏବଂ ଚିତ୍ର ପ୍ରଦାନ କରିବ ପ୍ରଜ୍ଞାନ, ଏହା ଉପରେ ସମସ୍ତଙ୍କ ନଜର ରହିଛି, ଯାହା କେବଳ ଭାରତ କାହିଁକି, ସାରା ବିଶ୍ୱ ପାଇଁ ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ବଡ଼ ଖୋରାକ ଯୋଗାଇବ। ଚନ୍ଦ୍ର ସମ୍ପର୍କିତ ଅନୁଶୀଳନକୁ ଗତି ମଧ୍ୟ ଦେବ। ସବୁଠୁ ରୋଚକ ତଥ୍ୟ ହେଲା, ରୋଭର ପ୍ରଜ୍ଞାନ ମାତ୍ର ଗୋଟିଏ ଚନ୍ଦ୍ର ଦିବସ ପାଇଁ କାର୍ଯ୍ୟକ୍ଷମ ଅବସ୍ଥାରେ ରହିବ, ଅର୍ଥାତ୍ ପୃଥିବୀ ପୃଷ୍ଠରେ ଯାହା 14 ଦିନ ସହିତ ସମାନ। ଚନ୍ଦ୍ର ପୃଷ୍ଠରେ ପ୍ରଜ୍ଞାନର ଆୟୁଷ କାହିଁକି 14 ଦିନ? ପୂର୍ବରୁ ରୁଷିଆ, ଚୀନ ପଠାଇଥିବା ରୋଭର କେତେ ଦିନ କାର୍ଯ୍ୟକ୍ଷମ ଅବସ୍ଥାରେ ଥିଲେ? କେଉଁ ଜ୍ଞାନ କୌଶଳରେ କାର୍ଯ୍ୟ କରିବ ପ୍ରଜ୍ଞାନ? ଏହା ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା ରୁଷିଆ ଓ ଚୀନର ରୋଭର ସମ୍ପର୍କରେ। ରୁଷ 1970 ମସିହାରେ ଚନ୍ଦ୍ରକୁ ପଠାଇଥିବା ରୋଭର ଲୁନୋଖୋଦ 1 ଚନ୍ଦ୍ରରେ 321 ଦିନ ବିତାଇଥିଲା। ଯେତେବେଳେ 3 ଜାନୁଆରୀ 2019ରେ ଚନ୍ଦ୍ରରେ ଅବତରଣ କରିଥିଲା, ଚୀନର ରୋଭର ୟୁଟୁ 2 ମଧ୍ୟ ଚନ୍ଦ୍ରରେ 3 ବର୍ଷରୁ ଅଧିକ ଦିନ ବିତାଇ ସାରିଛି। ଏବେ ବି ଏହା କାର୍ଯ୍ୟକ୍ଷମ ରହିଛି। କିନ୍ତୁ ଏମିତି କାହିଁକି ହେବ, ଇସ୍ରୋର ପ୍ରଜ୍ଞାନ ରୋଭର ମାତ୍ର 14 ଦିନ ହିଁ କାମ କରିବ, ଏହାପରେ ଖେଳନା ଭଳି ହୋଇଯିବ? ଆମେ ପଠାଇଥିବା ପ୍ରଜ୍ଞାନ ରୋଭର ଏତେ କମ୍ ସମୟ ପାଇଁ କାହିଁକି କାମ କରିବ? ଏହାର କାରଣ ଜାଣିବା ଆଗରୁ ଏକ ଛୋଟିଆ କଥା କହିବାକୁ ଚାହେଁ। ଜହ୍ନର ଗୋଟିଏ ଚନ୍ଦ୍ର ଦିବସ ହେଉଛି 14 ଦିନ। ସେମିତି ଏକ ଲୁନାର ନାଇଟ୍ ମଧ୍ୟ 14 ଦିନ। ଏହା ଅର୍ଥ ଚନ୍ଦ୍ରର ଦିନ ରାତି ମିଶିଲେ ପୃଥିବୀର ପ୍ରାୟ ମାସେ ସହିତ ସମାନ। ଏବେ ଆସନ୍ତୁ ମୁଖ୍ୟ ବିଷୟକୁ ଆସିବା। 10 ନଭେମ୍ବର 1970ରେ ରୁଷିଆ ଲୁନାଖୋଦ 1 ରୋଭର ଚନ୍ଦ୍ରକୁ ପଠାଇଥିଲା। ରୁଷ ଭାବିଥିଲା, ଏହି ରୋଭର ଜହ୍ନରେ ତିନିଟି ଲୁନାର ଡେ କାମ କରିପାରିବ, ମାନେ ପୃଥିବୀର ପ୍ରାୟ 3 ମାସ। କିନ୍ତୁ ଲୁନାଖୋଦ 1 ରୁଷିଆର ଅନୁମାନକୁ ପୁରା ଭୁଲ ପ୍ରମାଣିତ କଲା। ଏହି ରୋଭର 11 ଲୁନାର ଡେ, ମାନେ ପୃଥିବୀରେ 321 ଦିନ ଯାଏଁ କାମ କରିଥିଲା। ଏହାପରେ ରୋଭର ଡେଡ୍ ହୋଇଯାଇଥିଲା। ରୁଷିଆର ସମ୍ପର୍କ ରୋଭରଠାରୁ ଛିନ୍ନ ହୋଇଗଲା। ଠିକ୍ ସେହିପରି ଚୀନ 140 କିଲୋଗ୍ରାମର ୟୁଟୁ 2 ରୋଭରକୁ 3 ଜାନୁଆରୀ 2019ରେ ଚନ୍ଦ୍ରକୁ ପଠାଇଥିଲା। ୟୁଟୁ 2 ରୋଭର ତିନି ଲୁନାର ଡେ ଏବଂ ଲ୍ୟାଣ୍ଡର 12 ଲୁନାର ଡେ କାମ କରିବାକୁ ପ୍ଲାନ୍ କରାଯାଇଥିଲା। କିନ୍ତୁ ୟୁଟୁ 2 ରୋଭର ଓ ଲ୍ୟାଣ୍ଡର 55 ଲୁନାର ଡେ, ମାନେ 4 ବର୍ଷ ଧରି କାର୍ଯ୍ୟକ୍ଷମ ରହିଛି। ଏହି ରୋଭର ବିଶ୍ୱର ସବୁ ରେକର୍ଡ ଭାଙ୍ଗି ସର୍ବାଧିକ ଦିନ କାମ କରିବାର ରେକର୍ଡ କରିଛି। ଏବେ ଆସନ୍ତୁ ଚର୍ଚ୍ଚା କରିବା ପ୍ରଜ୍ଞାନ ରୋଭର ସମ୍ପର୍କରେ। ରୁଷିଆ ଓ ଚୀନ ରୋଭର ଏତେ ଦିନ ଧରି କାମ କରିଥିବା ବେଳେ ପ୍ରଜ୍ଞାନ କାହିଁକି ଏତେ କମ୍ ଦିନ କାମ କରିବ? ପ୍ରକୃତ କଥା ହେଉଛି, ପ୍ରଜ୍ଞାନ ରୋଭରରେ ପାୱାର ଜେନେରେଟ କରିବାର ଏକମାତ୍ର ଉତ୍ସ ହେଲା ସୋଲାର ପ୍ୟାନେଲ, ଯାହାକି ଦିନର ସୂର୍ଯ୍ୟାଲୋକକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିବ, ଯାହାଦ୍ୱାରା ସମସ୍ତ ଇଲେକ୍ଟ୍ରୋନିକ୍ସ ଉପକରଣ କାମ କରିବ। କିନ୍ତୁ ଯେମିତି ରାତି ହୋଇଯିବ, ସୋଲାର ପ୍ୟାନେଲ କାମ କରିବା ବନ୍ଦ କରିଦେବ। ରୋଭରର ଇଲେକ୍ଟ୍ରୋନିକ୍ସ ଉପକରଣକୁ ବିଦ୍ୟୁତ ମିଳିବ ନାହିଁ, ଯେଉଁଥିପାଇଁ ରୋଭର ବନ୍ଦ ହୋଇଯିବ। ଏବେ ଆପଣ ଭାବୁଥିବେ, ରାତି ପରେ ଯେମିତି ଦିନ ହେବ, ପୁଣି ଥରେ ରୋଭରକୁ ବିଦ୍ୟୁତ ମିଳିବା କଥା। କିନ୍ତୁ ଏମିତି ଘଟିବ ନାହିଁ, କାରଣ ଆମେ ଆଗରୁ ଜାଣିଛେ, ଗୋଟିଏ ଲୁନାର ନାଇଟ୍ 14 ଦିନର ଅବଧି। ଏତେ ଲମ୍ବା ରାତି ଯୋଗୁଁ ଚନ୍ଦ୍ରର ତାପମାତ୍ରା -100 ଡିଗ୍ରୀରୁ କମ୍ ହେଇଯିବ। ଆଉ ଦକ୍ଷିଣ ମେରୁରେ ତ -230 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଏତେ ଥଣ୍ଡାକୁ ରୋଭରର ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ସହ୍ୟ କରିପାରିବେ ନାହିଁ, ଯାହାଫଳରେ ଅକାମୀ ହୋଇଯିବ ବା ନଷ୍ଟ ହୋଇଯିବ। ପୁଣି ଦିନ ହେଲେ ବି ଏହା କାମ କରିବ ନାହିଁ। ତେଣୁ ପ୍ରଜ୍ଞାନ ରୋଭର ଦିନରେ ହିଁ କାମ କରିବ, ରାତିରେ ଅକାମୀ ହୋଇଯିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ और ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଏବେ ଆପଣ ଭାବୁଥିବେ, ଚୀନର ରୋଭର ବର୍ଷ ବର୍ଷ ଧରି କେମିତି କାମ କରୁଛି? ଚୀନର ୟୁଟୁ 2 ରୋଭରରେ ପାୱାର ଜେନେରେଟ ପାଇଁ ସୋଲାର ପ୍ୟାନେଲ ହିଁ ଲାଗିଛି। କିନ୍ତୁ ଲୁନାର ରାତ୍ରିରେ ଚୀନ ରୋଭରର ଯନ୍ତ୍ରାଂଶ ନିଜକୁ ନିଜେ ବନ୍ଦ କରିଦେଉଛନ୍ତି, ମାନେ ସ୍ଲିପିଂ ପୋଜିସନକୁ ଚାଲିଯାଆନ୍ତି। ରାତ୍ରିର ଥଣ୍ଡାରୁ ମୁକୁଳିବା ପାଇଁ ରୋଭରରେ ରେଡିଓ ଆଇସୋଟୋପ ହିଟର ୟୁନିଟ୍ ବା ଆର୍ଏଚୟୁ ଲଗାଯାଇଛି। ଏହା ଏକ ଛୋଟ ଡିଭାଇସ୍, ଯାହା ଭିତରେ ରେଡିଓ ଆକ୍ଟିଭ ରହିଛି, ଯାହା ରାତିରେ ଗରମ ଯୋଗାଇଥାଏ। ରାତିରେ ଇନ୍ଧନ ଭଳି କାମ କରେ। ରେଡିଓ ଆକ୍ଟିଭ ମେଟେରିଆଲ ତଥା ପ୍ଲୁଟୋନିୟମ ବ୍ୟବହାର କରାଯାଇଛି, ଯାହା ବର୍ଷ ବର୍ଷ ଧରି ଗରମ ଯୋଗାଇଥାଏ। ଚୀନର ରୋଭରକୁ ଗରମ ରଖିବା ପାଇଁ ୟୁଟିଟୁରେ ଏକାଧିକ ଆର୍ଏଚୟୁ ଖଞ୍ଜା ଯାଇଛି, ଯାହାଫଳରେ ଏବେ ବି କାର୍ଯ୍ୟକ୍ଷମ ରହିଛି ଚୀନର ରୋଭର। ଏବେ ଚର୍ଚ୍ଚା କରିବା ପ୍ରଜ୍ଞାନ ରୋଭର ସମ୍ପର୍କରେ। ଇସ୍ରୋ ତରଫରୁ ଟ୍ୱିଟ୍ କରି କୁହାଯାଇଛି ଯେ 14 ଦିନ ହିଁ କାମ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରଜ୍ଞାନ ରୋଭର, କାରଣ ସେଭଳି ଭାବରେ ଡିଜାଇନ କରାଯାଇଛି, ପ୍ରୋଗ୍ରାମିଂ ଫିକ୍ସ କରାଯାଇଛି। କିନ୍ତୁ ଏକଥା ମଧ୍ୟ ନନ୍ ଅଫିସିଆଲି କୁହାଯାଉଛି ବା ଏକଥା ଚର୍ଚ୍ଚା ମଧ୍ୟ ହେଉଛି, ହୁଏତ 14 ଦିନ ପରେ ମଧ୍ୟ ପ୍ରଜ୍ଞାନ କାମ କରିପାରେ। ଯଦି ସେ କାମ କରେ, ତାହେଲେ ବହୁତ ଭଲ କଥା, କାରଣ ଅଧିକରୁ ଅଧିକ ତଥ୍ୟ ଚନ୍ଦ୍ର ସମ୍ପର୍କରେ ଇସ୍ରୋ ପାଖରେ ପହଞ୍ଚି ପାରିବ। ସାରା ବିଶ୍ୱ ଦେଖିବ ଚନ୍ଦ୍ରଯାନ 3ର।